ଦେଖନ୍ତୁ ଏହି ଶୁଖିଲା ମୁହଁକୁ। ଆଖିରେ ସ୍ପଷ୍ଟ ବାରି ହୋଇପଡ଼ୁଛି ଦୁଃଖ, ଯନ୍ତ୍ରଣା ଆଉ ଗରିବୀର ତାଡ଼ନା। ଇଏ ହେଉଛନ୍ତି ଭଦ୍ରକ ବ୍ରନ୍ତ ବ୍ଲକ ଟିଲୋ ପଞ୍ଚାୟତ ଅନ୍ତର୍ଗତ ଟିକିତରା ଗ୍ରାମର ଦୁଇ ଦିବ୍ୟାଙ୍ଗ ଭଉଣୀ ଛବିରାଣୀ ଓ ବୁଲିରାଣୀ। ଜନ୍ମ ପରେ ବାପା ମା ଉଭୟ ଆରପାରିକୁ ଚାଲିଯାଇଥିଲା ବେଳେ ଏକୁଟିଆ ରହିଯାଇଥିଲେ ଏହି ଦୁଇ ଭଉଣୀ। ଜୀବନ କ'ଣ ବୁଝିବା ଆଗରୁ ବଞ୍ଚିବା ପାଇଁ ଆରମ୍ଭ ହୋଇଥିବା ସଂଘର୍ଷ ଏବେ ପର୍ଯ୍ୟନ୍ତ ଜାରି ରହିଛି। ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ପକ୍କା ଘର, ନା ମିଳୁଛି କୌଣସି ସରକାରୀ ସୁବିଧା। ସରକାରୀ ସହାୟତା କହିଲେ କେବଳ ଭିନ୍ନକ୍ଷମ ଭତ୍ତା ଆଉ ଅନ୍ତୋଦୟ କାର୍ଡରେ 5 କେଜି ଚାଉଳ। ଫଳରେ ବଡ଼ କଷ୍ଟରେ ଜୀବନ ବିତାଉଥିବା କହିଛନ୍ତି ଏହି ଦୁଇ ଭଉଣୀ। ଗାଁରେ ଦୁଃଖ ଦୁଃଖରେ ରହୁଛୁ ଆଉ କ'ଣ କରିବୁ, କାହା ଘରକୁ ଆଉ ଯାଇକି କେଉଁଠି କିଏ ମୁଣ୍ଡ ଗୁଞ୍ଜେଇବ ଆମକୁ? ଡିଆଁ ତାଲୁ ଟିକେ ଦେଇଦେବୁ, ଭଗବାନ ଜାଣି ଯଦି ନିଭି ଯାଏ ଡିଆଁ ଟିକେ ରଖିଦେବୁ, ଆଉ ନଗେଇନି ରଖିବୁ ନା ନ ଯାଇକିନି ଗୋରୁ ଯେଉଁଠି ଯେଉଁଠି ଗୁରୁ ରଖିଦେବି ସେଇ ପାଖକୁ ଆମର ଶୋଇବୁ। ସେମିତି ରହୁଛୁ କଷ୍ଟମର ହେଇକି ଆଉ କ'ଣ କରିବୁ, କଷ୍ଟମର ହେଇକି ସେମିତି ଆମେ ରହୁଛୁ ମୁଙ୍ଗା ଘର। ସେମିତି ଶୋଇବି କ'ଣ, ରାତି ଅନିଦ୍ର ହେଉଛୁ, ଅନ୍ଧାର ଘରରେ ଆଲୁଅ ନାଇଁ ନାହିଁ, ଅନ୍ଧାର ଘର ଘର ବାପ ଟିଣା ଜାଳି କରିମି ନହେଲେ ନାହିଁ, ଅନ୍ଧାର ଘରେ ବସିମି। ସେପଟେ ଛବିରାଣୀ ଓ ବୁଲିରାଣୀଙ୍କ ନାମରେ ଗୃହ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ କାର୍ଯ୍ୟାଦେଶ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୃହ ନିର୍ମାଣ ହୋଇପାରିନାହିଁ। ଅନ୍ୟପଟେ ଏହି ଦୁଇ ଦିବ୍ୟାଙ୍ଗ ଭଉଣୀଙ୍କୁ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ନା ସେମାନେ ଦୁଃଖ କଷ୍ଟ ନିଶ୍ଚିତ ଭାବେ ଅଛନ୍ତି, ଗୋଟେ ଘର ଭିତରେ ଗୋରୁ ଗାଈ ଛେଳି କୁକୁଡ଼ା ସେ ମଣିଷ ରହୁଛନ୍ତି, ଗୋଟେ ଛୋଟିଆ ସଂକୀର୍ଣ୍ଣ ଘର ଭିତରେ ତାଙ୍କର କାନ୍ଥ ନାହିଁ, ଘର ଭାଙ୍ଗି ପଡ଼ିଲାଣି, ତେଣୁ ଏଇ ଅବସ୍ଥାରେ ସେମାନେ ଅଛନ୍ତି। ଅନ୍ଧାରରେ ସେ ଡିବିରି ଆଲୁଅରେ ଚଳନ୍ତି ନିଶ୍ଚିତ ଭାବରେ। ଆମେ ଯାହା ଲକ୍ଷ୍ୟ କରୁଛୁ ଏଠି ସେ ଯେଉଁ ଭଙ୍ଗା ଘର ଅବସ୍ଥାରେ ଯେଉଁ ଗୋଟିଏ ଜାଗାରେ ଗୁହାଳ ଅଛି, ଗୋଟିଏ ଜାଗାରେ କୁକୁଡ଼ା ଅଛି, ସେଇଠି ରୋଷେଇ କରୁଛନ୍ତି, ସେଇଠି ଗୁହାଳ ଅଛନ୍ତି, ବହୁତ ଦୟନୀୟ ଅବସ୍ଥାରେ ସେ ରହୁଛନ୍ତି। ତେଣୁ ଆମେ ଭାବୁଛୁ ଯଦି ସରକାରଙ୍କ ତରଫରୁ ତାଙ୍କୁ ଗୋଟେ ଘର ଦିଆଯାଇପାରନ୍ତା ଏବଂ ଗାଁ ଲୋକଙ୍କ ସାହାଯ୍ୟ ଏବଂ ଆମର ଯେଉଁ ଗୋଟେ ପଞ୍ଚାୟତର ଯେଉଁ କମିଟି ଅଛି ସାତଜଣିଆ କମିଟି, ସେ ସାତଜଣିଆ କମିଟିଙ୍କ ସାହାଯ୍ୟ ଯଦି ହୁଅନ୍ତା ତାହେଲେ ନିଶ୍ଚିତ ଭାବରେ ଗୋଟେ ଘର ଖଣ୍ଡେ ହୁଅନ୍ତା। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।